ପ୍ରବଳ ବର୍ଷା ସବୁ ଆମେ ହଁ କି ଦୋକାନ ମୋତେ କହିଦେଉଥିଲା ତୁ ମଧ୍ୟ ଶୁଣି ଶୁଣିକି ପ୍ରଥମ ପାର୍ଟ ତ ଦେଖିଲେ ଦଶହରା ବୁଲାର, ଆଜି ହେଉଛି ସେକେଣ୍ଡ ପାର୍ଟ। ଦେଖିପାରୁଥିବେ ଆଜି ନବମୀ ପୂଜା ଥିଲା, ବହୁତ ସାରା ବର୍ଷା ମଧ୍ୟ ହୋଇଛି, ବର୍ଷା ସାଙ୍ଗକୁ ଭିଡ଼ ମଧ୍ୟ ପ୍ରବଳ ଥିଲା। ଆସନ୍ତୁ ଦେଖିବା ବୁଲିବା କିପରି ଥିଲା ଆମର ଆଜି ଦଶହରା ବୁଲା ବୁଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ବଣିକ ସଂଘ ପୂଜା କମିଟି କୁସିଆପାଳ ଛକ ଉପରେ। ତାଙ୍କର ସାଜସଜ୍ଜା କେମିତି ରହିଛି ଦେଖନ୍ତୁ ଏବଂ ଦଶହରାର ମଜା ନିଅନ୍ତୁ। ମହାଲକ୍ଷ୍ମୀ ପୂଜା ପାଠ ଦିବସ ହୋମ କର୍ମ ଆରମ୍ଭେ ପତି ପୂଜା କମିଟି ପାଖରେ ଦେଖନ୍ତୁ ତାଙ୍କର ସଜା ସଜା କେମିତି ରହିଛି ଏ ବର୍ଷ ଦଶହରାରେ। ବର୍ତ୍ତମାନ ଆମେ ଥାନପତି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ହ୍ୟାଲୋ ଆଜ୍ଞା, ହଁ ବର୍ତ୍ତମାନ ଆସି ଆମେ ଗାଁର ମଝେ ମଝି ହୋଇସାରିଛେ। ଦେଖିପାରୁଥିବେ ବହୁତ ସାରା ଦୋକାନ ବଜାର ପଡ଼ିଛି, ଚାଟ୍ ଦୋକାନ, ଗୁପଚୁପ୍ ଦୋକାନ, ତା ସହିତ ଭିଡ଼ ବି ପ୍ରବଳ ଅଛି। ବର୍ଷା ସାଙ୍ଗକୁ ଭିଡ଼ ଜମା ଭାଇ।
ଭାଇ କଣ ଘାଣ୍ଟି ପକଉଛ କଣ? ଏଇଟା ଏକ ନମ୍ବର ଦୋକାନ ହେଲା କି ଦୋକାନ କଣ ଘାଣ୍ଟା ହଉଛି କଣ? ମସଲା କି ମସଲା ମସଲା ଆମର ଚାଉମିନ ମସଲା ଆଚ୍ଛା ଆଉ କଣ କୁହ ପ୍ରସିଦ୍ଧ ଚାଉମିନ କୁସିଆପଡ଼ାର ଆଚ୍ଛା ବାବୁଆଇ ଚାଉମିନ ବାବୁଆଇ ଚାଉମିନ ହଁ ବାବୁଆଇ ଚାଉମିନ ଭେରି ଗୁଡ୍ ଭେରି ଖାଲି ଚାଉମିନ ନା ଆଉ କ'ଣ ବ୍ୟବସ୍ଥା ହେଇଛି? ଚାଉମିନ ଲଙ୍କା ଚପ୍ ଏ ବର୍ଷା ସମୟରେ ଟିକେ କମ୍ ପକେଇଲୁ ଆଉ ଆଚ୍ଛା ଆଚ୍ଛା ଆଉ ଦୁଇଟା ଆମକୁ ଲଙ୍କା ଚପ୍ ଦେଉନୁ ଆମେ ଖାଇବା ଆଇଁଷ ପାଇଁ କିଛି ନାହିଁ ତ ପିଆଜ ରସୁଣ ନାହିଁ ନା ଏଇଟା ହେବ ପିଆଜ ଏଠି ପଡ଼ିଛି ସେଇଟା ପିଆଜ ରସୁଣ ନୁହଁ ସିଏ ପିଆଜ ତୋର ଯେ ନ ଖାଉ ମୁଁ ଖାଇଲେ ଚଳିବ ମଥୁର ନିଜ ଭାଇ ଛତିଶଗଡ଼ କେମିତି ଦେବେ ଦାଦି ଦାଦି କ'ଣ କୁହ ଦାଦି ଓକେ ହଁ ଏ ଯେଉଁ ଇଏ ମାଡ଼ ଅଛି ଏ ଯେଉଁ ଆମର ପକେଇଲା ବର୍ଷା ମୁଁ ବି ଭଲ କରିଛି ଏତେ କମେଣ୍ଟ ଗୋଟେ ଦେବେନି ଇଏରେ କମେଣ୍ଟ ଦେଉନାହିଁ ଫାଇନାଲି ଆମେ ଆଜି ଦଶହରା ବୁଲୁବୁଲୁ ଅଧା ବାଟରେ ପ୍ରବଳ ବର୍ଷା ହେଲା ଆମେ ଏଇଠି ବିଏସ୍ଟିଙ୍କ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ ବସିଛୁ ଆଉ ଦେଖିବେ ଏଇକିନା କେମିତି ବର୍ଷା ବବୁଲାବୁ ଟିକେ ମୋବାଇଲରେ ବ୍ୟସ୍ତ ଅଛନ୍ତି ତାଙ୍କର ପ୍ରବଳ ଏଇକିନା କାମ ପର୍ସନାଲ୍ ପର୍ସନାଲ୍ କାମ ସେଇଟା କହି ହେବନି ଆଉ ଦେଖ ବର୍ଷା କେମିତି ହେଉଛି ଦଶହରାରେ ପାଣି ପଶିଲା ଆଉ ବନ୍ଧୁମାନେ ଦେଖିପାରୁଥିବେ ଆମର ବୁଲାବୁଲି ଭିତରେ ମାନେ ଏଇ ଯେଉଁ ପ୍ରବଳ ବର୍ଷା ସବୁ ଆମେ ଏଠି ଠିଆ ହେଇକି ରହିଯାଇଛୁ ଠାକୁରଙ୍କ ପାଖରେ ଦେଖୁ ଠାକୁର ସାମ୍ନାରେ କେତେ ମାନେ ପ୍ରବଳ ବର୍ଷା ହିଁ ହେଉଛି ଠିଆ ହେଇଛୁ ବର୍ଷା ଛାଡ଼ିଲା ପରେ ପୁଣି ଆମେ ଯିବା ଆଉ ବନ୍ଦ କରିସାରିଲାଣି ବାଣ ପିଲା ମୋତେ କହିଦେଉଥିଲା କ'ଣ କହିବି କହ ମୋତେ କହିଦେଉଥିଲା ତୁ ତାହେଲେ ବଜେଇଥାନ୍ତି ଶୁଣି ଶୁଣି ଗାଇବା ହେଇଟି ଆଉ କେମିତି କହିଥାନ୍ତି ଆପଣ ମାଗି ବଜେଇଥାନ୍ତି ନା କ'ଣ ଆପଣ ମାଗି ବଜେଇଥାନ୍ତି ବର୍ଷା ଯେଉଁ ରେଟ୍ ହେଲା ଏଇ ବର୍ଷାରେ ତମେ ଗୁପଚୁପ୍ କ'ଣ ଖାଇଦେଉଛ ଟେଷ୍ଟ କେମିତି ଆଇଛି ଖାଇଯାନି ଟେଷ୍ଟ କେମିତି ଆଇଛି ଇଟିଲି ହେଇଯାଇଛି ଖାଇଯା ଖାଇଯା ଇଟିଲି ଭାବି ଖାଇଯା ଇଟିଲି ଭାବି ଖାଇଯାଅ ସେ ଡାକୁନାହାନ୍ତି ଖାଇଯାଉଛନ୍ତି ମାନେ ମୋତେ ବି ଡାକୁନାହାନ୍ତି ମାନେ ଏମିତି ଆଇଯାଇଛି ଆଇଛନ୍ତି ମାନେ ଖାଇଲା ବେଳେ ଡେଟି ଡାକିବା ନଙ୍ଗା ଟେଷ୍ଟ ନଙ୍ଗା ଟେଷ୍ଟ ଖାଇଦିଅ ଖାଇଦିଅ ହଁ ବାକି ରହିଲା ଦେବ